କୋରାପୁଟ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଯେଉଁଭଳି ସମସ୍ତଙ୍କୁ ଆକର୍ଷିତ କରିଥାଏ, ସେହିଭଳି ଏଠାକାର ଲୋକନୃତ୍ୟ, କଳା, ସଂସ୍କୃତି ଏବଂ ହସ୍ତତନ୍ତ ଆଜି ବିଶ୍ୱ ଦରବାରରେ ଓଡ଼ିଶା ରାଜ୍ୟକୁ ଗୌରବାନ୍ୱିତ କରିଆସୁଛି। ଏଠାକାର ଆଦିବାସୀ କଳା ଏବଂ ସଂସ୍କୃତିକୁ ପୁନର୍ଜୀବିତ କରିବା ସହ ଏହାର ପ୍ରଚାର ପ୍ରସାର ପାଇଁ ରାଜ୍ୟ ସରକାର 1996 ମସିହାରୁ ଆଦିବାସୀ ଲୋକ ମହୋତ୍ସବ ପରବର ଶୁଭାରମ୍ଭ କରିଥିଲେ। ପ୍ରତ୍ୟେକ ବର୍ଷ ନଭେମ୍ବର ମାସରେ କୋରାପୁଟ ଜିଲ୍ଲାରେ ଏହି ଲୋକ ମହୋତ୍ସବ ପାଳିତ ହୋଇଥାଏ। ପ୍ରତି ପଞ୍ଚାୟତ ଏବଂ ବ୍ଲକ ସ୍ତରରେ ବିଭିନ୍ନ ଲୋକକଳା, ଆଦିବାସୀ ପାରମ୍ପରିକ ଢେମ୍ସା ନୃତ୍ୟ, ଲୋକସଙ୍ଗୀତ, ବାଦ୍ୟ ଏବଂ ଖେଳକୁଦର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ ଏବଂ ଏଥିରେ ବିଜୟୀ ପ୍ରତିଯୋଗୀଙ୍କୁ ଆସନ୍ତା 25-27 ତାରିଖ ମଧ୍ୟରେ କୋରାପୁଟରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ମଞ୍ଚ ମିଳିଥାଏ। ଏହି ଅବଧି ମଧ୍ୟରେ କୋରାପୁଟ ପରବ ପଡ଼ିଆରେ ପଲ୍ଲିଶ୍ରୀ ମେଳାର ମଧ୍ୟ ଆୟୋଜନ ହୋଇଥାଏ। ଏଥିରେ ବିଭିନ୍ନ ଷ୍ଟଲ୍ ଲାଗିବା ସାଙ୍ଗକୁ ଦେଶର ବିଭିନ୍ନ ପ୍ରସିଦ୍ଧି ଲାଭ କରିଥିବା ହସ୍ତତନ୍ତ, କ୍ରାଫ୍ଟ, ଖାଦ୍ୟ ସାମଗ୍ରୀ ଭଳି ବିଭିନ୍ନ ଆକର୍ଷଣୀୟ ସାମଗ୍ରୀ ବିକ୍ରି କରିବାର ପ୍ଲାଟଫର୍ମ ବ୍ୟବସାୟୀଙ୍କୁ ମିଳିଥାଏ। ଲକ୍ଷାଧିକ ସଂଖ୍ୟାରେ ଏହି କାର୍ଯ୍ୟକ୍ରମ ଦେଖିବାକୁ ଲୋକଙ୍କ ସମାଗମ ହୋଇଥାଏ। ଏହି ଆଧାରରେ କୋଟପାଡ ବ୍ଲକରେ ପରବ 2023 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲାର ଏବଂ କୋଟପାଡବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଯେଉଁ କଳା ସଂସ୍କୃତି ପରମ୍ପରା ଯେଉଁ ବଜାୟ ରଖିବା ପାଇଁ ଏହି ପରବଟା ପାଳନ କରାଯାଉଛି। ପ୍ରତି ପଞ୍ଚାୟତରୁ ଆରମ୍ଭ କରି ଲୋକଲୋଚନକୁ ଆଣିବା ପାଇଁ କୁନି କୁନି ଛାତ୍ରଛାତ୍ରୀ ହେଉ କି ଆମ ଆଦିବାସୀ ନୃତ୍ୟ ହେଉ, ସେ ଲୋକଲୋଚନକୁ କେମିତି ଆସିବ ସେଇ ପରମ୍ପରାଟା ଆଜି ବଜାୟ ରଖିବା ପାଇଁ ପରବଟା ପାଳନ କରାଯାଉଛି। କୋଟପାଡ ବିଧାୟିକା ଶ୍ରୀମତୀ ପଦ୍ମିନୀ ଦିଆନ, ଆଦିବାସୀ ଉନ୍ନୟନ ପରିଷଦ ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ, ସାଂସଦ ରମେଶ ଚନ୍ଦ୍ର ମାଝୀ ଏବଂ ବ୍ଲକ ଅଧ୍ୟକ୍ଷ କମଳା ଭତ୍ରାଙ୍କ ଉପସ୍ଥିତିରେ ସ୍ଥାନୀୟ ମାଉଲି ମନ୍ଦିର ପ୍ରାଙ୍ଗଣରୁ ବିଭିନ୍ନ ଆଦିବାସୀ ନୃତ୍ୟ ସହ ଏକ ମଶାଲ ଯାତ୍ରା ବାହାରିଥିଲା। ଏହା ସହର ପରିକ୍ରମା କରିବା ପରେ ବିଧିବଦ୍ଧ ଭାବରେ କୋଟପାଡ ବ୍ଲକ କାର୍ଯ୍ୟାଳୟରେ ପରବ 2023 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ମଞ୍ଚରେ ବିଭିନ୍ନ ଆଦିବାସୀ ଲୋକକଳା, ନୃତ୍ୟ, ସଙ୍ଗୀତ ଏବଂ ସଂସ୍କୃତିକୁ ନେଇ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟାହ୍ନ ଅତିଥିଙ୍କ ଦ୍ୱାରା ସଫଳ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବା ସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବିଧାୟିକା ପଦ୍ମିନୀ ଦିଆନ ଏବଂ ବ୍ଲକ ଅଧ୍ୟକ୍ଷା କମଳା ଭତ୍ରା ମିଳିତ ଭାବେ ମଞ୍ଚ ଉପରେ ଢେମ୍ସା ନୃତ୍ୟ କରୁଥିବା ନଜର ଆସିଥିଲେ। ଏଥିରେ କୋଟପାଡ ବ୍ଲକର 17 ପଞ୍ଚାୟତର ପ୍ରତିଯୋଗୀ ସାମିଲ ହେବା ସହ ବିପୁଳ ମାତ୍ରାରେ ଲୋକ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରୁଥିବା ଦେଖିବାକୁ ମିଳିଥିଲା। କୋରାପୁଟରୁ ସୁନୀଲ ଦାସଙ୍କ ରିପୋର୍ଟ, ଫ୍ରି ଟୁ ସ୍ପିକ୍ ଡଟ୍ ଇନ୍।